ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଚିକି ବସିଥିବେ ଆଉ ସେଇ ଟାଇମରେ ତାଙ୍କୁ ପୋଲିସ ଫୋନ କରିକି କହିବେ, ମ୍ୟାଡାମ ତମେ କୋଉଠି ଅଛ, ଜଲ୍ଦି ଆସ, ଏଠି ତମ ବାବା ସୁସାଇଡ ଆଟେଣ୍ଡ କରୁଥିଲେ। ତାପରେ ଚିକି ଏ କଥା ଶୁଣିକି ସକ୍ ହେଇଯିବେ। ତାପରେ ଚିକି କହିବେ, ଦେଖନ୍ତୁ ଆପଣ ବାବାଙ୍କର ଧ୍ୟାନ ରଖନ୍ତୁ, ମୁଁ ଏବେ ଆସୁଛି। ତାପରେ ଚିକି ସେଠୁ ଯିବାକୁ ବାହାରିବେ, ଠିକ ସେଇ ସମୟରେ ଚିକିଙ୍କ ଛାୟା ଆସିଯିବ ଆଉ କହିବ, ସେଠି ଯାଇକି କଣ କହିବୁ ଚିକି? ସେଠିକି ଯାଇକି ବାବାଙ୍କୁ ମିଛ ଆଶା ଦେଖେଇବୁ, କଣ କହିବୁ? ମୁଁ ଅଛି, ବ୍ୟସ୍ତ ହୁଅନି, ମୁଁ ସବୁ ଠିକ କରିଦେବି। ହେଲେ ସତ କଥା ହେଲା ତୁ କେବେ କିଛି ଠିକ କରିପାରିବୁନି। ନା ତୁ ତାଙ୍କ ପାଇଁ ଟଙ୍କା ଯୋଗାଡ଼ କରିପାରିବୁ, ନା ସେ ଇଂଲିଶ ମିଡିୟମ କଥାରେ ରାଜି ହେଇପାରିବୁ। ତାହେଲେ ମିଛ ଅନୁଭୂତି, ମିଛ ଭଲ ପାଇବାର ମୂଲ୍ୟ କଣ ଅଛି? ଦେଖ, ତୁ ହାର ମାନିଯା ଆଉ ଭୁଲିଯା ବାବାଙ୍କୁ ମୁକୁଳେଇବା କଥା। ତାପରେ ଚିକି କହିବେ, ନା ସେମିତି ହବନି, ମୁଁ ବାବାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିକି ରହିବି। ତାପରେ ତାଙ୍କ ଛାୟା କହିବ, ହେଲେ କେମିତି? ତୁ ଯୋଉ ବି ଓକିଲ ପାଖକୁ ଯିବୁ ସିଏ ତତେ ଟଙ୍କା ମାଗିବେ, ତୁ ଦେଇପାରିବୁ ନା? ସେ ସମସ୍ତଙ୍କ ଠାରୁ ସେ ଇଂଲିଶ ମିଡିୟମ ତ ବହୁତ ଭଲ। ତୁ ଯଦି ୟାଙ୍କ କଥାରେ ରାଜି ହବୁ ନା, ତାହେଲେ ଇଏ ତତେ ସାହାଯ୍ୟ କରିବେ। ତାପରେ ଚିକି କହିବେ, କିନ୍ତୁ ତା ବଦଳରେ ସିଏ ମୋର ଆତ୍ମସମ୍ମାନ ସବୁ ନଷ୍ଟ କରିଦବ। ତାପରେ ତାଙ୍କ ଛାୟା କହିବ, ତାହେଲେ ତୁ ଭାବେ ତୋ ପାଇଁ କିଏ ବଡ, ବାବା ନା ଆତ୍ମସମ୍ମାନ? ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ଚିକି ଆଉ ରାମ କଣ ଏକାଠି ହେଇଯିବେ କି? ଯଦି ହଁ ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ, ଯଦି ନା ତାହେଲେ କମେଣ୍ଟରେ ନୋ ଲେଖନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍ କରିଦିଅନ୍ତୁ।